ଆଜି ଆମେ ଦେଖିବା ଆନ୍ଧ୍ରପ୍ରଦେଶ ବିଷୟରେ। ତ ଆନ୍ଧ୍ରପ୍ରଦେଶ ଗୋଟେ କୋଷ୍ଟାଲ ଏରିଆରେ ଯାଉଛି ଏବଂ ଏହାର ପଡ଼ୋଶୀ ରାଜ୍ୟ ଗୁଡ଼ାକ ହେଉଛି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ। ଆମେ ଯେମିତି କହୁଛେ 1936 ମସିହାରେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ସେମିତି ଆନ୍ଧ୍ରପ୍ରଦେଶ 1 ନଭେମ୍ବର 1956 ମସିହାରେ ସ୍ୱତନ୍ତ୍ର ମାନ୍ୟତା ପାଇ କ'ଣ ସେ ଆନ୍ଧ୍ରପ୍ରଦେଶ ଗୋଟେ ଥିଲା, କିନ୍ତୁ ଏବେ ସେଇଟା ଦୁଇଭାଗ ହେଇଯାଇଛି। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଗୋଟେ ହେଉଛି ତେଲେଙ୍ଗାନା। ବର୍ତ୍ତମାନ ଏହାର କ୍ୟାପିଟାଲ, ଯେଉଁଟା ଆମେ ରାଜଧାନୀ କହୁଛେ, ଏହାର ରାଜଧାନୀ ବର୍ତ୍ତମାନ ଅମରାବତୀ ଅଛି। ଏବଂ ଲାର୍ଜେଷ୍ଟ ସିଟି, ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ସହର ବର୍ତ୍ତମାନ ବିଶାଖାପାଟଣାମ ଅଛି। ବିଶାଖାପାଟଣାମ ଗୋଟେ ଏମିତି ସୁନ୍ଦର ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସହରଟିଏ। ବିଶାଖାପାଟଣାରେ 13ଟି ଡିଷ୍ଟ୍ରିକ୍ଟ ଅଛି ଏବଂ ଆମେ ସେ 13ଟି ଡିଷ୍ଟ୍ରିକ୍ଟ ବି ଦେଖିବା, କ'ଣ କ'ଣ ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହୁଛି।